ଆଚ୍ଛା କହିଲେ, ଏ ସିଜିନରେ ଘରେ ତାଳ କାକରା ବନେଇଲେ କି ନାହିଁ? ଆସନ୍ତୁ, ପାଚିଲା ତାଳର ଚୋପା ଛଡ଼େଇ ରସ ବାହାର କରିଦେବା। ପ୍ୟାନରେ ଦେବା ତାଳର ରସ, ଚିନି, ଟେଷ୍ଟ ପାଇଁ ଲୁଣ, ସୁଜି। ଭଲ ଭାବରେ ଖଳି ବନେଇ ଥଣ୍ଡା ହେବାକୁ ରଖିଦେବା। ଆଉ ସେପଟେ ନଡ଼ିଆରେ ଚିନି, ଅଳେଇଚ ଗୁଣ୍ଡ ଦେଇ ବଢ଼ିଆ ସେ ଗୋଟେ ପୁର ବନେଇଦେବା। ଆଉ ସେପଟେ ଖଳି ଥଣ୍ଡା ହେଇଗଲାଣି। ବଡ଼ ସାଇଜରେ ଗୋଲା ନେଇ ଭିତରେ ପୁର ଦେଇ ଗରମ ତେଲରେ ଛାଣି ବାହାର କଲା ପରେ ରେଡି ହୋଇଗଲା ବର୍ଷା ଦିନର ସ୍ପେଶାଲ, ପୁରା କଅଁଳିଆ, ବାସ୍ନାରେ ପେଟ ପୁରିଯିବା ଭଳି ସମସ୍ତଙ୍କର ପସନ୍ଦ ତାଳ କାକରା। ଘରେ ନିହାତି ଟ୍ରାଏ କରନ୍ତୁ, ବର୍ଷା ସିଜିନର ମଜା ନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ ସାଙ୍ଗମାନଙ୍କୁ ତାଳ କାକରା ଖାଇବାକୁ ପସନ୍ଦ, ପ୍ଲିଜ୍ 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 ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye. ଆଚ୍ଛା କହିଲେ, ଏ ସିଜିନରେ ଘରେ ତାଳ କାକରା ବନେଇଲେ କି ନାହିଁ? ଆସନ୍ତୁ, ପାଚିଲା ତାଳର ଚୋପା ଛଡ଼େଇ ରସ ବାହାର କରିଦେବା। ପ୍ୟାନରେ ଦେବା ତାଳର ରସ, ଚିନି, ଟେଷ୍ଟ ପାଇଁ ଲୁଣ, ସୁଜି। ଭଲ ଭାବରେ ଖଳି ବନେଇ ଥଣ୍ଡା ହେବାକୁ ରଖିଦେବା। ଆଉ ସେପଟେ ନଡ଼ିଆରେ ଚିନି, ଅଳେଇଚ ଗୁଣ୍ଡ ଦେଇ ବଢ଼ିଆ ସେ ଗୋଟେ ପୁର ବନେଇଦେବା। ଆଉ ସେପଟେ ଖଳି ଥଣ୍ଡା ହେଇଗଲାଣି। ବଡ଼ ସାଇଜରେ ଗୋଲା ନେଇ ଭିତରେ ପୁର ଦେଇ ଗରମ ତେଲରେ ଛାଣି ବାହାର କଲା ପରେ ରେଡି ହୋଇଗଲା ବର୍ଷା ଦିନର ସ୍ପେଶାଲ, ପୁରା କଅଁଳିଆ, ବାସ୍ନାରେ ପେଟ ପୁରିଯିବା ଭଳି ସମସ୍ତଙ୍କର ପସନ୍ଦ ତାଳ କାକରା। ଘରେ ନିହାତି ଟ୍ରାଏ କରନ୍ତୁ, ବର୍ଷା ସିଜିନର ମଜା ନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ ସାଙ୍ଗମାନଙ୍କୁ ତାଳ କାକରା ଖାଇବାକୁ ପସନ୍ଦ, ପ୍ଲିଜ୍ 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 ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.